ଶୁଭ ସକାଳ ପିଲାମାନେ। ତୁମେମାନେ ସବୁ ଭଲରେ ଅଛ? ହଁ, ସମସ୍ତେ ଭଲରେ ଥିବ। ସମସ୍ତେ ଆଜି ଖାଇଛ? ସମସ୍ତେ ସବୁ ଖାଇକି ଆସିଛ ନା? ହଁ, ସମସ୍ତେ ସବୁଦିନ ଆମେ ଖାଇକି ଶ୍ରେଣୀକୁ ଆସିବା। ଆମେ ଯଦି ଭଲ ଭାବରେ ଖାଇକି ଆସିବା ତାହେଲେ ପାଠ ପଢ଼ିବାରେ ଆମକୁ ଭଲ ଲାଗିବ। ତେବେ ଆଜି ଆମେ ପାଠ ପଢ଼ିବା? ତୁମମାନଙ୍କୁ ଆଜି ପାଠ ପଢ଼ିବା ପାଇଁ ମନ ହେଉଛି? ହଉ, ଆମେ ଆଜି କିଛି ନୂଆ ପାଠ ପଢ଼ିବା। ତେବେ ଆଜି ଆମେ କ'ଣ ପଢ଼ିବା? ନା ଆମେ ଆଜି ଗଣିତ ପାଠ ପଢ଼ିବା। ଆଉ ଏହି ଶ୍ରେଣୀରେ ଆମେ ଭଲ ଭାବରେ ଗଣିତକୁ ବୁଝିବା ଆଉ ନିଜ ଖାତାରେ ଆମେ ଲେଖିବା। ସମସ୍ତେ ଏବେ କ'ଣ କରିବା? ନା ଆମେ ନିଜର ଗଣିତ ଖାତା ବାହାର କରିବା ଆଉ ଆଜିର ପାଠ ପଢ଼ିବା। ତେବେ ଆଜି ଆମେ କ'ଣ କରିବା? ନା ଏହି ଶ୍ରେଣୀରେ ଆମେ ଗଣିତ ବହିର ଯେଉଁ ତୁମର ଦ୍ୱିତୀୟ ଅଧ୍ୟାୟରେ ଯେଉଁ ପ୍ରସଙ୍ଗ ଅଛି ରେଖା ଓ କୋଣ, ସେଇ ରେଖା ଓ କୋଣ ବିଷୟକୁ ଆମେ ପୁଣି ଭଲ ଭାବରେ ଆଲୋଚନା କରିବା ଆଉ କିଛି ନୂଆ ଜିନିଷ ଶିଖିବା। ପୂର୍ବ ପାଠରେ ଆମେ ପଢ଼ିଥିଲେ ବିନ୍ଦୁ ରେଖାଖଣ୍ଡ ବିଷୟରେ ଆମେ ତାକୁ ଜାଣିଥିଲେ। ତାହେଲେ ଏଇ ଶ୍ରେଣୀରେ ଆମେ କ'ଣ କରିବା? ନା ଆଉ ଟିକିଏ ଆଗକୁ ବଢ଼ିବା ଆଉ କିଛି ନୂଆ ନୂଆ କଥା ସବୁ ଶିଖିବା। ଆମେ କିଛି ଚିତ୍ର ଦେଖିବା ଆଉ ସେ ଚିତ୍ର ଗୁଡ଼ାକୁ ଭଲ ଭାବରେ ଚିହ୍ନିବା। ସମସ୍ତେ ଦେଖିପାରୁଛ ଏଇଟା କୋଉ ଚିତ୍ର? ଆରେ ସମସ୍ତେ ଦେଖିପାରୁଛ? এই ଚିତ୍ରଟା ହେଲା କ'ଣ? ଏଇଟା ହେଉଛି ଗୋଟେ ଚକ୍ ଖଡ଼ି। ଦେଖ, 3ଟି ଚକ୍ ଖଡ଼ି ଅଛି। ଚକ୍ ଖଡ଼ି ଅଛି। ତାହେଲେ ଦେଖ, এই ଚିତ୍ରରେ ପୂର୍ବ ଶ୍ରେଣୀରେ ପଢ଼ିଥିବା ପାଠକୁ ଭଲ ଭାବରେ ଆମେ ମନେ ପକାଇବା। ତାହେଲେ ଦେଖ, ଏଇ ଚକ୍ ଖଡ଼ିର କ'ଣ ବିନ୍ଦୁ ବାହାରିଲାଣି ଗୋଟେ। ଇଏ ହେଲା ଏ, ଇଏ ବାହାରିଲା ବି। ତାହେଲେ ଏଇଟା କ'ଣ? ନା ଏଇଟା ହେଉଛି ଏ ବି ଚକ୍ ଖଡ଼ି। ତାର ଗୋଟେ ନାଁ ଦେଇଦେବା, ଏ ବି ଚକ୍ ଖଡ଼ି। ତାହେଲେ ସେଇପରି ଇଏ ହେଲା ସି, ଇଏ ହେଲା ଡି। ତାହେଲେ ସେ ହେଲା କ'ଣ? ସେ ହେଲା ସି ଡି ଚକ୍ ଖଡ଼ି। ତାହେଲେ ଇଏ ହେଲା କ'ଣ? ପୁଣି ଆଉ ଗୋଟେ ଆସିଲାଣି ଇ, ପୁଣି ଆସିଲା କ'ଣ? ଏଫ୍। ତାହେଲେ ଇ ଏଫ୍ ଚକ୍ ଖଡ଼ି। ତାହେଲେ ଆମେ କ'ଣ ଦେଖିଲେ? ନା ଏଇଠି 3ଟି ଚକ୍ ଖଡ଼ି ଅଛି। 3ଟି ଚକ୍ ଖଡ଼ି କ'ଣ କ'ଣ? ଏ ବି, ଆଉ ଗୋଟେ ହେଲା ସି ଡି, ଆଉ ଗୋଟେ ହେଲା ଇ ଏଫ୍। ଦେଖ ପିଲାମାନେ, ଏଇ ଗୋଟେ ନୂଆ ଚିତ୍ର ଆସିଲା କ'ଣ? ଏଇଟା ଗୋଟେ କ'ଣ? ନା ଏଇଟା ହେଉଛି ଗୋଟେ ରୋଲ ବାଡ଼ି। ତୁମମାନେ ସବୁ ଦେଖିଛ ରୋଲ ବାଡ଼ି? ହଁ, ତୁମେମାନେ ସବୁ ଦେଖିଥିବ। ରୋଲ ବାଡ଼ି କିଏ ଧରନ୍ତି? ନା ପୋଲିସ ମାନେ ସବୁ ରୋଲ ବାଡ଼ି ଧରିଥାନ୍ତି। ଦେଖ, ତାହେଲେ ଆମେ କ'ଣ କରିବା? ନା ଦେଖ, ୟାର ବି ଆମେ ନାଁ ଦେବା। ସେମିତି ରୋଲ ବାଡ଼ିର ନାଁ ଆସିଗଲା କ'ଣ? ନା ଇଏ ଆସିଲା ଗୋଟେ ଏସ୍ ଟି। ତାହେଲେ କ'ଣ ହେଲା? ନା ଏ ରୋଲ ବାଡ଼ି, ପ୍ରଥମ ରୋଲ ବାଡ଼ିର ନାଁ ହେଉଛି ଏସ୍ ଟି ରୋଲ ବାଡ଼ି। ପୁଣି ଆସିଲା କିଏ? ଭି ଡବ୍ଲୁ। ତାହେଲେ ଦ୍ୱିତୀୟ ରୋଲ ବାଡ଼ି କ'ଣ? ଭି ଡବ୍ଲୁ। ତାହେଲେ ଆମେ ଏଠି 2ଟି ଚିତ୍ର ଦେଖିଲେ, 2ଟି ରୋଲ ବାଡ଼ି ଅଛି। ଗୋଟେ ହେଲା ଏସ୍ ଟି ରୋଲ ବାଡ଼ି ଆଉ ଗୋଟେ ହେଲା ଭି ଡବ୍ଲୁ ରୋଲ ବାଡ଼ି। ଏବେ କ'ଣ ଦେଖିବା? ଏଇ ଦେଖ, ଏଇ ଚିତ୍ରରେ ପିଲାମାନେ ତୁମେ ସବୁ କ'ଣ ଦେଖୁଛ? ନା ଏଇ ଚିତ୍ରରେ ଦେଖ, ଦୁହେଁ ଦୁହିଁଙ୍କ ଆଡ଼କୁ ଦୌଡ଼ୁଛନ୍ତି। ଜଣେ ଏ ବିନ୍ଦୁରୁ ବାହାରିକି ବି ଆଡ଼କୁ ଧାଉଁଛି ଆଉ ଜଣେ ବି ବିନ୍ଦୁରୁ ବାହାରିକି ଏ ଆଡ଼କୁ ଧାଉଁଛି। ସମସ୍ତେ ଦେଖିପାରୁଛ? ଏ ବି ଆଡ଼କୁ ଯାଉଛି ଆଉ କ'ଣ? ନା ବିଟା ଏ ଆଡ଼କୁ ଯାଉଛି। ପୁଣି କିଛି ନୂଆ ଚିତ୍ର ଆସିଲା। ଦେଖ, ଏଠି କ'ଣ ହେଇଛି? ନା ଏଇ ଚିତ୍ର ଗୁଡ଼ିକ ବିଷୟରେ ଆମେ ଆଗରୁ ଜାଣିଛନ୍ତି। ଯେଉଁ ଚିତ୍ର ଗୁଡ଼ା ବିଷୟରେ ଆମେ ଜାଣିଛନ୍ତି ସେଗୁଡ଼ା ସବୁ କ'ଣ ନାଁ ଅଛି? ନା ଦେଖ, ଏଇଟା ଗୋଟେ ସେଟ୍ ସ୍କୋୟାର। ପ୍ରଥମ ଚିତ୍ର ନମ୍ବର 1 କ'ଣ? ଗୋଟେ ହେଉଛି ସେଟ୍ ସ୍କୋୟାର। ଏଇଟା ତୁମେ କେଉଁଠି ଦେଖିଛ? ନା ତୁମ ଜ୍ୟାମିତି ବାକ୍ସ ଭିତରେ ଅଛି। ଅଛି ନା? ହଁ, ତୁମ ଜ୍ୟାମିତି ବାକ୍ସ ଭିତରେ ଇଏ ଅଛି। ପୁଣି ଆସିଲା କିଏ? ଦେଖ, ଚିତ୍ର ନମ୍ବର 2। 2 ନମ୍ବର ଚିତ୍ରରେ କ'ଣଟା? ଏଇଟା ହେଉଛି ସ୍କେଲ୍। ତୁମେମାନେ ସବୁ ପାଖରେ ରଖିଥିବ ଏବେ ସ୍କେଲ୍। ଦେଖ, 3 ନମ୍ବର ଚିତ୍ର। ଏ 3 ନମ୍ବର ଚିତ୍ରଟା କ'ଣ? ଏଇଟା ତୁମ ବିଦ୍ୟାଳୟରେ ଅଛି, ଦେଖିଥିବ। କ'ଣ ଏଇଟା? ନା ଏଇଟା ହେଉଛି ଗୋଟେ ହ୍ୱାଇଟ୍ ବୋର୍ଡ଼। ଅଛି ନା ତୁମ ବିଦ୍ୟାଳୟରେ? ହଁ, ତୁମ ବିଦ୍ୟାଳୟରେ ଏଇ ଚିତ୍ରଟା ଥିବ। ତାପରେ ଦେଖିବା ଚିତ୍ର ନମ୍ବର 4। ଚିତ୍ର ନମ୍ବର 4 କ'ଣ? ଏଇଟା ହେଉଛି ଗୋଟେ କବାଟ। କବାଟଟା କ'ଣ ହେଇଛି? ଖୋଲା ହେଇକି ଅଛି। ଖୋଲା ହେଇଛି ନା? ପୁଣି ଦେଖିବା ଆମେ ଏଇ ଚିତ୍ର ନମ୍ବର 5। ଚିତ୍ର ନମ୍ବର 5ରେ କ'ଣ ଅଛି? ଏ ହେଲା ଗୋଟେ ଇଟା। ଇଟା ଦେଖିଛ ସମସ୍ତେ? ହଁ, ଏଇଟା ହେଉଛି ଗୋଟେ ଇଟା। 6 ନମ୍ବରରେ କ'ଣ ଅଛି? ଏଇଟା ଗୋଟେ ହେଉଛି ବହି। ତ ଆମେ ଏଇ ସବୁ ଚିତ୍ର ଗୁଡ଼ାରେ ଦେଖିଲେ କ'ଣ ଅଛି? ଦେଖ ପିଲାମାନେ, ସବୁ ଚିତ୍ର ଗୁଡ଼ାରେ 1 2 3 4 5 6 6ଟି ସାରା ଚିତ୍ରରେ ପ୍ରତ୍ୟେକ ଚିତ୍ରରେ 2ଟି ଲେଖାଏଁ ବିନ୍ଦୁ ଅଛି। 2ଟି ଲେଖାଏଁ ବିନ୍ଦୁ ଅଛି ଆଉ ସେ 2ଟି ଲେଖାଏଁ ବିନ୍ଦୁକୁ ଏବେ ଆମେ କ'ଣ କରିବା? ନା ସେ ବିନ୍ଦୁର ନାଁ ଦେଇଦେବା। ଦେଖିବା, ତାହେଲେ ସମସ୍ତେ ନାଁ ଦେବା। ଦେଖ,
এই ପ୍ରଥମ ବିନ୍ଦୁ ଆସିଲା ଏ, ତାହେଲେ ଦ୍ୱିତୀୟ ଆସିଲା କ'ଣ ବି। ତାହେଲେ ସେଟ୍ ସ୍କୋୟାରର ଆମେ ନାଁ ଦେଇଦେଲେ କ'ଣ ଏ ଆଉ ବି। ପୁଣି ଆସିଲା ସି, ଡି। ତାହେଲେ ଚିତ୍ର 2 ଯେଉଁ ଥିଲା ଆମର ସ୍କେଲରେ ଆମେ ନାଁ ଦେଲେ ସି ଆଉ ଡି। ପୁଣି ଆସିଲା କିଏ ଇ, ଦେଖ ପିଲାମାନେ ଆସିଲା ଏଫ୍। ତାହେଲେ ଇ ଏଫ୍ ଯେଉଁ ଆମେ ହ୍ୱାଇଟ୍ ବୋର୍ଡ଼ କହିଥିଲେ, ହ୍ୱାଇଟ୍ ବୋର୍ଡ଼ର ନାଁ ଦେଇଦେଲେ ଇ ଆଉ ଏଫ୍। ପୁଣି ଆସିଲା କିଏ ନା 4 ନମ୍ବର ଆସିଲା ଏକ୍ସ। ପୁଣି ଆସିଲା କିଏ ୱାଇ, 4 ନମ୍ବର ଆମେ ନାଁ ଦେଲେ କ'ଣ ଏକ୍ସ ଆଉ ୱାଇ। ପୁଣି ଦେଖିବା 5 ନମ୍ବରରେ କିଛି ନାଁ ଦେବା ନୂଆ ନାଁ, ଆସିଲା କିଏ ପି। ପୁଣି ଆସିଲା କିଏ କ୍ୟୁ। ତାହେଲେ ଇଟାରେ ଯେଉଁଟା ଥିଲା ତାର ନାଁ ଦେଲେ କ'ଣ ପି ଆଉ କ୍ୟୁ। ତାହେଲେ 6 ନମ୍ବର ଦେବା ଏମ୍, ଏନ୍। ତାହେଲେ ଆମେ ସବୁଗୁଡ଼ାର ନାଁ ଦେଲେ କ'ଣ ପ୍ରଥମ ସେଟ୍ ସ୍କୋୟାର ଦେଲେ ଏ ବି, ସ୍କେଲ୍ ଦେଲେ ସି ଡି, 3 ନମ୍ବରରେ ହ୍ୱାଇଟ୍ ବୋର୍ଡ଼କୁ ଦେଲେ ଇ ଏଫ୍, କବାଟକୁ ଦେଲେ ଏକ୍ସ ୱାଇ, ଇଟାକୁ ଦେଲେ ପି କ୍ୟୁ ଆଉ ବହିକୁ ଦେଲେ ଏମ୍ ଏନ୍। ତାହେଲେ ଏବେ କ'ଣ କରିବା ନା ଏବେ ତାର ନାମକୁ ଆମେ କହିବା। ଯେମିତିକି ଆସିଗଲା କ'ଣ ନା ଏ ବି, ସି ଡି, ଇ ଏଫ୍, ଏକ୍ସ ୱାଇ, ପି କ୍ୟୁ, ଏମ୍ ଏନ୍। ଦେଖ ଏ ଯେଉଁ ସେଟ୍ ସ୍କୋୟାର ଅଛି, ସେଟ୍ ସ୍କୋୟାରର ସବୁଠାରୁ ଲମ୍ବା ଗାରଟା ଯେଉଁଠି ଅଛି, ଲମ୍ବା ଧାରଟା, ସେ ଲମ୍ବା ଧାରକୁ ଆମେ ନାଁ ଦେଇଥିଲେ କ'ଣ ଏ ବି। ତାହେଲେ ସେଟ୍ ସ୍କୋୟାରର ଲମ୍ବା ଧାରଟି ଏକ କ'ଣ ନା ସେ ଗୋଟେ ହେଉଛି ନା ରେଖାଖଣ୍ଡ, ଯାହାକୁ ଆମେ କହିଲେ ଏ ବି ରେଖାଖଣ୍ଡ। ସେହିପରି ଆମେ ସି ଡି ଦେଖିଲେ କେଉଁଥିରେ ନା ସ୍କେଲର 2ଟି ବିନ୍ଦୁକୁ ଦେଇଥିଲେ ସି ଡି। ତ ସେ ସ୍କେଲର ଯେଉଁ ଧାରଟି ଅଛି ସେଇ ଧାର ନାଁ ହେଉଛି ସି ଡି। ପୁଣି ଦେଖିବା 3 ନମ୍ବରରେ ଆସିଲା କ'ଣ ନା 3 ନମ୍ବର ଚିତ୍ରରେ ଆମର ଥିଲା କିଏ ନା ହ୍ୱାଇଟ୍ ବୋର୍ଡ଼। ହ୍ୱାଇଟ୍ ବୋର୍ଡ଼ର ମଧ୍ୟ ସେହିପରି ଗୋଟିଏ ଧାରକୁ ଆମେ କହୁଛନ୍ତି ଇ ଏଫ୍ ରେଖାଖଣ୍ଡ। ସେମିତି 4 ନମ୍ବରରେ ଆମେ ଦେଖିଥିଲେ ଖୋଲା କବାଟ ହେଇଛି, ତ ଏଇଟା କ'ଣ ନା ଏଇଟା ହେଉଛି ଗୋଟେ ଦୁଆର ବନ୍ଧ। ଦୁଆର ବନ୍ଧର ଯେଉଁ ଅଛି ତଳ ଭାଗଟା, ସେ ଯେଉଁ ଧାରଟା ରହିଲା ସିଏ କେତେ ନା ସିଏ ହେଲା ତା ନାଁ ହେଲା ଏକ୍ସ ୱାଇ, ସିଏ ଗୋଟେ ମଧ୍ୟ ରେଖାଖଣ୍ଡ। ସେମିତି ଯଦି ଆମେ ଦେଖିବା ଗୋଟେ ଇଟାର ଧାର, ସେ ଇଟାର ଧାରକୁ ଆମେ ଦେଖୁଛନ୍ତି ସିଏ ହେଉଛି ଗୋଟେ ରେଖାଖଣ୍ଡ କିଏ ନା ପି କ୍ୟୁ। ସେହିପରି ଗୋଟେ ବହିର ଧାର କିଏ ନା ଏମ୍ ଏନ୍, ସେ ବହିର ଧାରକୁ ମଧ୍ୟ ଆମେ କହୁଛନ୍ତି ଏମ୍ ଏନ୍ ରେଖାଖଣ୍ଡ ବୋଲି କହୁଛନ୍ତି। ତାହେଲେ ତାକୁ ଆମେ ନାମ ଦେବା ଯେପରି ଆସିଲା କିଏ ଏ ବି, ସି ଡି, ଏହିପରି ଆମେ ସବୁଗୁଡ଼ା ନିଜ ନିଜ ଖାତାରେ ଲେଖିବା। ଏ ବି ରେଖାଖଣ୍ଡ, ସି ଡି ରେଖାଖଣ୍ଡ, ଇ ଏଫ୍ ରେଖାଖଣ୍ଡ, ଏକ୍ସ ୱାଇ ରେଖାଖଣ୍ଡ, ପି କ୍ୟୁ ରେଖାଖଣ୍ଡ, ଏମ୍ ଏନ୍ ରେଖାଖଣ୍ଡ। ମୁଁ ଏଠି 2ଟି ଲେଖିଛି, ତୁମେ ଅନ୍ୟ ଗୁଡ଼ାକ ନିଜ ନିଜ ଖାତାରେ ଲେଖିବ। ସମସ୍ତେ ଲେଖିଲ? ହଁ, ଲେଖି ସାରିଲା ପରେ ତା ଉପରେ ତୁମେ ଗୋଟେ ଗାର ଦେବ। ସେ ଗାରଟା କ'ଣ ସେଟା ହେଉଛି ରେଖାଖଣ୍ଡର ସଂକେତ। ତାହେଲେ ଏ ବି ଉପରେ ଗୋଟେ ଗାର ଦେଇଛନ୍ତି, ମୁଁ କହିପାରିବି କ'ଣ ଏ ବି ହେଉଛି ଏକ ରେଖାଖଣ୍ଡ। ସେମିତି ତୁମେମାନେ ମଧ୍ୟ ସେମିତି ଗାର ଦେଇକି ତାର ସାଙ୍କେତିକ ରୂପରେ ନାଁଟା ଲେଖିବ। ତାହେଲେ ଆମେ ଏବେ ଆଉ କିଛି ଚିତ୍ର ଦେଖିବା ଆଉ ତାର ନାମକୁ କହିବା। ତାହେଲେ ଏବେ ସମସ୍ତେ ନିଜ ନିଜ ସବୁ ଖାତା ବାହାର କର ଆଉ ନିଜ ଖାତାରେ ଚିତ୍ର ସମସ୍ତେ ତିଆରି କରିବ। କେଉଁଥିରେ ତିଆରି କରିବ ନା ସ୍କେଲ୍ ଆଉ ପେନସିଲରେ। ତାହେଲେ ଦେଖ ଏଠି ଦେଲି ମୁଁ ଗୋଟେ ଚିତ୍ର ବନେଇଛି, ଦେଖ ତାହେଲେ ଆସିଲା ଇ, ତା ନାଁ ହେଲା ଇ ଆଉ ଏଫ୍। ପୁଣି ଆଉ ଗୋଟେ ରେଖାଖଣ୍ଡ ଆସିଲା, ତାର ନାମ ଆମେ ଦେବା, ତାର ନାମ ଆମେ କ'ଣ ଦେବା ନା ଆସିଲା ଏକ୍ସ ଆଉ ୱାଇ। ପୁଣି ଆଉ ଗୋଟେ ଆସିଲା ରେଖାଖଣ୍ଡ, ତାର ନାମ ଦେବା ଆମେ, ତା ନାଁ କ'ଣ ପି ଆଉ କ୍ୟୁ। ପୁଣି ଦେବା ଆସିଲା କିଏ ନା ଏମ୍ ଆଉ ଏନ୍। ତାହେଲେ ଆମେ କ'ଣ ଜାଣିଲେ ନା ଉପରସ୍ଥ ଆମେ ଯାହା ବି ପଢ଼ିଲେ ସମସ୍ତ ଗୋଟେ ଗୋଟେ ରେଖାଖଣ୍ଡ। ତାହେଲେ ଏବେ ଆମେ କ'ଣ କରିବା ନା ଏବେ ଆଉ କିଛି ନୂଆ ଜାଣିବା। ଗୋଟେ ଚିତ୍ର ଅଛି, ଦେଖ ସମସ୍ତେ ଦେଖିପାରୁଛ? ଏଠି କ'ଣ ଦେଖୁଛ? ହଁ, ଦେଖ ଏଠି 2ଟି ବିନ୍ଦୁ ଅଛି, ଗୋଟେ ଏ ବିନ୍ଦୁ ଅଛି ଆଉ ଗୋଟେ ବି ବିନ୍ଦୁ ଅଛି। ତାହେଲେ ଏ ଆଉ ବି ଯେଉଁ 2ଟା ବିନ୍ଦୁ ଅଛି, ସେ 2ଟା ବିନ୍ଦୁକୁ ଆମେ ତାର ନାଁ କହିବା। ସେ ବିନ୍ଦୁ 2ଟା କ'ଣ ନା ଦେଖ ଏଇଟା ଗୋଟେ ଆସିଲା କ'ଣ ନା ଏ ବିନ୍ଦୁକୁ ଆମେ କହିଲେ ପ୍ରାନ୍ତ ବିନ୍ଦୁ। ପୁଣି ଆସିଲା କ'ଣ ନା ବି ବିନ୍ଦୁକୁ କହିଲେ ଆମେ ପ୍ରାନ୍ତ ବିନ୍ଦୁ। ତାମାନେ ଏଠି ଆସିଲା କ'ଣ ନା ଆମେ ଜାଣିଲେ ରେଖାଖଣ୍ଡର 2ଟି ପ୍ରାନ୍ତ ବିନ୍ଦୁ ଅଛି। ତାମାନେ କ'ଣ
ନା ଏ ବିନ୍ଦୁରୁ ଜଣେ ବାହାରିଲେ ବି ପର୍ଯ୍ୟନ୍ତ ପହଞ୍ଚିବ, ମାନେ ଏରୁ ଆରମ୍ଭ ହୋଇକି ବିରେ ଗୋଟେ ଶେଷ ହେବ। ଆଉ ଯଦି ବିରୁ ଆମେ ଆରମ୍ଭ କରିବା ତାହେଲେ ଏରେ ହିଁ ଶେଷ ହେବ। ତେଣୁକରି ଆମେ ତାକୁ କହୁଛନ୍ତି ତାର ପ୍ରାନ୍ତ ବିନ୍ଦୁ ଦୁଇଟା ଅଛି ବୋଲି କହୁଛନ୍ତି। ସମସ୍ତେ ଜାଣିପାରିଲ? ଏବେ ଏଇ ଯେଉଁ ଏ ବି ରେଖାଖଣ୍ଡ ଯେଉଁ ଦେଖିଲେ, ସେଇ ଏ ବି ରେଖାଖଣ୍ଡକୁ ଉଭୟ ଦିଗରେ ଅସୀମ ଭାବେ ବଢ଼େଇବା। ଯେମିତିକି ଦେଖ, ଜଣେ ଏ ଆଉ ବିରେ ଦୁଇ ଜଣ ଅଛନ୍ତି। ସେ ଯେଉଁ ଏରୁ ଜଣେ ତାର ବାମ ପଟକୁ ସିଏ ବଢ଼ଉଛି, ବିରୁ ଜଣେ ତାହାର ସିଏ ଡାହାଣ ପଟକୁ ବଢ଼ଉଛି। ସିଏ ଅସୀମ ଭାବରେ ବଢ଼ଉଛି। ତାହେଲେ ଯଦି ଆମେ ଏମିତି ବଢ଼େଇବା ତାହେଲେ ଆମେ କେମିତି ପାଇପାରିବା, କେମିତି ଚିତ୍ର ଗୋଟେ ପାଇବା? ନା ଦେଖ, ଆମେ ଏମିତି ଗୋଟେ ଚିତ୍ର ଗୋଟେ ପାଇପାରିବା। ଯେମିତିକି ସିଏ ଏରୁ ବି ଆଡ଼କୁ ଧାଉଁଛି, ବିରୁ ଏ ଆଡ଼କୁ ଧାଉଁଛି, କିନ୍ତୁ ସିଏ ଏଇଠି ରହିଯିବ ନାହିଁ କୌଣସିଟି। ସେଠି ଆମେ ପୂର୍ବରୁ ଦେଖିଥିଲେ ରେଖାଖଣ୍ଡରେ ଏରୁ ବିକୁ ଯାଇକି ସେ ରହିଯାଇଥିଲା, ବିରୁ ଏକୁ ଯାଇକି ରହିଯାଇଥିଲା। କିନ୍ତୁ ଏଠି କ'ଣ ହେଇଛି ନା ଏ ବିକୁ ଅତିକ୍ରମ କରିକି ସେ ଅସୀମ ଦିଗରେ ଧାଇଁବ, ଆଉ ବି ଏକୁ ଅତିକ୍ରମ କରିକି ସିଏ ଏପଟକୁ ସିଏ ଅସୀମ ଦିଗରେ ଧାଇଁବ। ତାହେଲେ ଆମେ କ'ଣ କରିବା ଏବେ? ନା ନିଜ ନିଜ ଖାତାରେ ଏକ ରେଖାଖଣ୍ଡ ଅଙ୍କନ କରିବା ଏବଂ ତୀର ଦେଇକି ଦୁଇ ଦିଗକୁ ବଢ଼େଇବା। ଦେଖିବା, ସମସ୍ତେ ଖାତା ବାହାର କଲ? ହଁ, ସମସ୍ତେ ଖାତା ବାହାର କର। ଆଉ ସେମିତି ରେଖାଖଣ୍ଡ ଗୋଟେ ଅଙ୍କନ କର ସ୍କେଲ୍ ଆଉ ପେନସିଲରେ। ତାପରେ ଏବେ ଦୁଇ ଦିଗକୁ ଆମେ ତାକୁ ବଢ଼େଇବା, ବା ତୁମେ ବି ବଢ଼ାଅ। ଯେପରି ଦେଖ, ଏଇଠି ଆମେ ବଢ଼େଇଛନ୍ତି, ଗୋଟେ ବାମକୁ ବଢ଼େଇଛନ୍ତି, ପୁଣି ଡାହାଣକୁ ବଢ଼େଇଛନ୍ତି। ଯେମିତିକି ମୁଁ ଦେଇଛି ଦେଖ, ସେଇଠି ବିନ୍ଦୁ ବିନ୍ଦୁ ଚିହ୍ନ ଦେଇକି ମୁଁ ବଢ଼େଇଛି ବାଁ ଆଡ଼କୁ ଆଉ ଡାହାଣ ଆଡ଼କୁ। ତୁମେମାନେ ସମସ୍ତେ ବଢ଼େଇଲ? ହଁ, ସମସ୍ତେ ତୁମେମାନେ ନିଜ ନିଜ ଖାତାରେ ରେଖାଖଣ୍ଡ ତିଆରି କରି ଅଙ୍କନ କରିକି ତାକୁ ଦୁଇ ଦିଗକୁ ପଠାଅ। ତାହେଲେ ଆମେ କ'ଣ ଶିଖିବା? ନା ତାକୁ ଯେଉଁ ଦିଗକୁ ବଢ଼ାଇବା ଆମେ ସେଇ ଦିଗରେ ତୀର ଚିହ୍ନ ଦେଇକି ଦର୍ଶାଇବା। ଯେମିତିକି ଏଇ ଚିତ୍ରକୁ ଦେଖ, ମୁଁ କ'ଣ କରିଛି ନା ତାକୁ ଦୁଇ ଦିଗକୁ ବଢ଼େଇଥିଲି, ତେଣୁକରି ଦୁଇ ଦିଗକୁ ମୁଁ ତୀର ଚିହ୍ନ ଦେଇକି ଦର୍ଶାଇଛି। ତୁମେମାନେ ଏମିତି ତୀର ଚିହ୍ନ ଦେଇକି ଦର୍ଶାଅ। କହିଲ ଦେଖି, ଏହାର ନାମ କ'ଣ କହିପାରିବ? ହଁ, ଏହା ଏକ ସରଳ ରେଖା। ତାହେଲେ ଏଠି ଯେତେବେଳେ ଆମେ ରେଖାଖଣ୍ଡକୁ ଦୁଇ ଦିଗକୁ ତୀର ଦେଇକି ବଢ଼େଇଲେ ତାକୁ ଆମେ କହୁଛନ୍ତି ଏକ ସରଳ ରେଖା। ତାହେଲେ ଖାଲି ଆମେ ସରଳ ରେଖା କହିଲେ ହେବ ନା, ତାକୁ ଆମେ ଏହାର ନାମ ଦେବା ଆଉ ତାକୁ ଲେଖିବା। ତାହେଲେ ପିଲାମାନେ ଏଇଠି କେତୋଟି ଚିତ୍ର ଦେଖୁଛ? ହଁ, ଏଇ ଚିତ୍ରଟା ହେଉଛି ଗୋଟେ ସରଳ ରେଖା। ତାହେଲେ କେତୋଟି ସରଳ ରେଖା ଦେଖୁଛ? ନା ତିନୋଟି ସରଳ ରେଖା ଦେଖୁଛ। କ'ଣ କ'ଣ ତିନୋଟି ସରଳ ରେଖା ଅଛି? ଦେଖ, ଗୋଟେ ହେଲା ଏମ୍ ଆଉ ଏନ୍ ଅଛି। ହଁ, ପ୍ରଥମଟା ହେଉଛି ଏମ୍ ଏନ୍। ତାପରେ ମଝିରେ ଅଛି ଗୋଟେ, ଦେଖ କ'ଣ ଏଟା, ଓ ପି। ପୁଣି ଅଛି ଗୋଟେ 3 ନମ୍ବରରେ କ୍ୟୁ ଆର୍। ଦେଖିଲ ସମସ୍ତେ? ତାହେଲେ ଏଇଗୁଡ଼ିକ ସବୁ ଗୋଟେ ଗୋଟେ ସରଳ ରେଖା। ଆଉ ଆମେ କ'ଣ କରିବା? ଏହାର ନାମକୁ କହିବା ଆଉ ନିଜ ଖାତାରେ ପୁଣି ଆମେ ଲେଖିବା। ଦେଖ, ଯେମିତିକି ଲେଖିବା ଏମ୍ ଏନ୍, ଓ ପି, କ୍ୟୁ ଆର୍। ପିଲାମାନେ ଆମେ କ'ଣ ଠିକ୍ ଲେଖିଲେ? ପ୍ରଥମେ ଦେଖିଥିଲେ ଏମ୍ ଏନ୍, ତାପରେ ଦେଖିଥିଲେ ଓ ପି, ତାପରେ ଲେଖିଥିଲେ କ୍ୟୁ ଆର୍। କ'ଣ ଆମେ ଠିକ୍ କହିଲେ କି? ନା, ଆମେ ଗୋଟେ ଜିନିଷ ଏଠି ଛାଡ଼ି ଦେଇଛନ୍ତି। ଦେଖ, ଏମ୍ ଏନ୍ ଉପରେ ଯଦି ଆମେ ଏମିତି ଗୋଟେ ଗାର ଦେଇକି ଦୁଇଟି ତୀର ଦେବା, ତାହେଲେ ଯାଇକି ସେ ଗୋଟେ ଏମ୍ ଏନ୍ ସରଳ ରେଖା ବୋଲି ଆମେ ପଢ଼ିବା। ସେହିପରି ଆମେ ପି କ୍ୟୁରେ ମଧ୍ୟ ଦେବା ଆଉ କ୍ୟୁ ଆର୍ରେ ମଧ୍ୟ ଦେବା। ଆଉ ତାକୁ ପଢ଼ିବା ଆମେ କ'ଣ? ଏମ୍ ଏନ୍ ସରଳ ରେଖା, ଓ ପି ସରଳ ରେଖା, କ୍ୟୁ ଆର୍ ସରଳ ରେଖା। ତାହେଲେ ଏଟାକୁ ଆମେ କ'ଣ କହୁଛନ୍ତି? ନା ଏମ୍ ଏନ୍ ସରଳ ରେଖା। ଏହାର ସାଙ୍କେତିକ ରୂପ ହେଉଛି ଏମ୍ ଏନ୍। ତା ଉପରେ ଆମେ ଗୋଟେ ଗାର ଦେଇଛନ୍ତି, ଦୁଇ ଦିଗକୁ ଦୁଇଟି ତୀର ଚିହ୍ନ ଦେଇକି କହୁଛନ୍ତି। ତେଣୁକରି ଆଉ କହିପାରିବା ଏମ୍ ଏନ୍ ସରଳ ରେଖା। ହେଲା, ସମସ୍ତେ ଜାଣିପାରିଲ? ତାହେଲେ ଆମେ କ'ଣ ନା ଆଉ କିଛି ସରଳ ରେଖା ଦେଖିବା ଆଉ ତାର ପୁଣି ନାମକରଣ କରିବା। ଆରେ, ଗୋଟେ ଅକ୍ଷରରେ ଆମେ ଲେଖିଲେ, ଗୋଟେ ସରଳ ରେଖାକୁ ଗୋଟେ ଅକ୍ଷର ଲେଖିଲେ। ୟା ପୂର୍ବରୁ ଆମେ ଦୁଇଟାରେ ଲେଖିଥିଲେ। ହଉ, ଦେଖିବା ପୁଣି କ'ଣ ହେଉଛି ନା 2 ନମ୍ବରର ଚିତ୍ର ଆସିଲା। 2 ନମ୍ବର ସରଳ ରେଖାରେ ଆମେ ସେହି ପୁଣି ଗୋଟେ ଅକ୍ଷର ଲେଖିଲେ। ପୁଣି ଆମେ ଦେଖିଲେ କ'ଣ ନା 3 ନମ୍ବର ସରଳ ରେଖା ଆସିଲା, ତାକୁ ବି ଆମେ ଗୋଟେ ଅକ୍ଷର ଲେଖୁଛନ୍ତି। ପ୍ରଥମକୁ ଲେଖିଲେ ଏଲ୍, ତାପରେ ଲେଖିଲେ ଏମ୍, ତାପରେ ଲେଖିଲେ ଏନ୍। ସମସ୍ତେ ଜାଣିପାରୁଛ ନା? ହଁ। ତାହେଲେ ଏଇଟା କ'ଣ ମୁଁ ଭୁଲ ଲେଖିଦେଲି କି? ତୁମମାନେ ସବୁ ଭାବୁଥିବ, ସାର୍ କ'ଣ ପ୍ରଥମେ ଆମକୁ ଦୁଇଟା ଅକ୍ଷର ନାମ ଦେବା ପାଇଁ କହିଲେ, ପୁଣି ସେ ଗୋଟେ ଅକ୍ଷରେ ନାଁ ଦେଲେଣି।
ନା, ଏଟା ଭୁଲ ନୁହଁ। ଆମେ ସରଳରେଖାକୁ ସବୁବେଳେ ଦୁଇଟି ଅକ୍ଷର ଦ୍ୱାରା ନାମିତ ନ କରି ବେଳେବେଳେ ଆମେ ଗୋଟିଏ ଅକ୍ଷର ଦ୍ୱାରା ମଧ୍ୟ ନାମିତ କରିପାରିବା। ଯେମିତିକି ଏଲ୍ ସରଳରେଖା, ଏମ୍ ସରଳରେଖା, ଏନ୍ ସରଳରେଖା ଇତ୍ୟାଦି। ଜାଣିପାରିଲ ପିଲାମାନେ? ତୁମେମାନେ ମଧ୍ୟ ସବୁବେଳେ ଦୁଇଟି ଅକ୍ଷରରେ ନାମ ନ ଦେଇ ଗୋଟେ ଗୋଟେ ଅକ୍ଷରରେ ମଧ୍ୟ ସରଳରେଖାର ନାମିତ କରିପାରିବ। ଆମେ ଗୋଟିଏ ଅକ୍ଷରରେ ନାମ ବି କ'ଣ ପାଇଁ ଦେଇପାରିବା? ନା, ଯେହେତୁ ଗୋଟେ ସରଳରେଖା ଦୁଇ ଦିଗକୁ ଅସୀମ ଭାବେ ସିଏ ବଢ଼ିଛି। ସେ କେଉଁଠି ଶେଷ ହୋଇଛି ଆମେ ଜାଣିନାହାନ୍ତି ବା କେଉଁଠୁ ଆରମ୍ଭ ହୋଇଛି ଆମେ ଜାଣିନାହାନ୍ତି। ସେ ଦୁଇ ଦିଗକୁ ସେମିତି ବଢ଼ି ଚାଲିଛି। ତାହେଲେ ତାର ନିର୍ଦ୍ଦିଷ୍ଟ କିଛି ଦୈର୍ଘ୍ୟ ବୋଲି କିଛି ନାହିଁ। ଯେହେତୁ ତାର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ କିଛି ନାହିଁ, ତେଣୁକରି ଆମେ କ'ଣ କରିବା ନା ତାକୁ ଗୋଟିଏ ଅକ୍ଷରରେ ମଧ୍ୟ ନାମ ଦେଇପାରିବା କିମ୍ବା ଦୁଇଟି ଅକ୍ଷରରେ ନାମ ଦେଲେ ମଧ୍ୟ କୌଣସି ଭୁଲ ନୁହଁ। ତାହେଲେ ଏବେ ଆମେ ସମସ୍ତେ ମିଳିମିଶିକି କିଛି କାର୍ଯ୍ୟ କରିବା ହେଲା। ସମସ୍ତେ ତୁମର ଖାତା ବାହାର କରିଛ, ସେଇଠି ତୁମ ଖାତା ଉପରେ ଗୋଟେ ବିନ୍ଦୁଟିଏ ଦେବ। ଆଉ ସେଇ ବିନ୍ଦୁରେ କିଏ କେତୋଟି ସରଳରେଖା ଅଙ୍କନ କରିପାରିବ କର। କାହାର ବେଶୀ ହେଉଛି ଦେଖିବା। ତାହେଲେ ଦେଖ, ସମସ୍ତେ ଅଙ୍କନ କରୁଛ। ଯେପରି ମୁଁ ଗୋଟେ ବିନ୍ଦୁ ଦେଇଛି, ଦେଖ ଏଇ ବିନ୍ଦୁର ଗୋଟେ ବିନ୍ଦୁ ଦେଲି, ସେ ବିନ୍ଦୁର ନାଁ ଦେଲି ଏ। ତାହେଲେ ମୁଁ ଅଙ୍କନ କରୁଛି, ଦେଖ ଏ ଆସିଲା କ'ଣ ନା ଇଏ ଗୋଟେ ସରଳରେଖା। ଏ ବିନ୍ଦୁ ଦେଇ ଯାଇଛି, ହଁ ଏ ବିନ୍ଦୁ ଦେଇକି ଯାଇଛି। ପୁଣି ଦେଖିଲେ କ'ଣ ନା ପୁଣି ଆଉ ଗୋଟେ ସରଳରେଖା ଆସିଲା। ସିଏ କେଉଁ ବିନ୍ଦୁ ଦେଇକି ଯାଇଛି ନା ସିଏ ବି ଯାଇଛି ଏ ବିନ୍ଦୁ ଦେଇକି। ପୁଣି ଆମେ ଦେଖିବା, ଆରେ ଆଉ ଗୋଟେ ସରଳରେଖା କ'ଣ ହେଇଗଲା ନା ଏ ବିନ୍ଦୁ ଦେଇକି ପୁଣି ଆଉ ଗୋଟେ ସରଳରେଖା ଯାଇଛି। ପୁଣି ଆସିଲା କ'ଣ, ଏଇ ଆଉ ଗୋଟେ ମୁଁ ସରଳରେଖା ଅଙ୍କନ କଲି ଏ ବିନ୍ଦୁ ଦେଇକି। ତାହେଲେ ଏଇପରି ଏ ବିନ୍ଦୁ ଦେଇକି ମୁଁ କ'ଣ ନା ସରଳରେଖା ଯଦି ଅଙ୍କନ କରିବି ଏତିକି ହିଁ ହେବ କି? ନା, ମୁଁ ତ ଏତିକି ଅଙ୍କନ କରିଛି, ତୁମେମାନେ ଅଙ୍କନ କଲ ଏଠୁ ଅଧିକ ଅଙ୍କନ କର ଦେଖିବା। ନା, ୟା ମଧ୍ୟ ଦେଇକି ଆହୁରି ମଧ୍ୟ ସରଳରେଖା ଅଙ୍କନ ହେଇପାରିବ। ହେଇପାରିବ ନା? ହଁ, ସମସ୍ତେ ଅଙ୍କନ କର, ମୋ ଠାରୁ ଅଧିକ ଅଙ୍କନ କର। ତାହେଲେ ଏଇ ଚିତ୍ରରୁ ଆମେ କ'ଣ ଶିଖିଲୁ? ନା, ଦେଖ ସମସ୍ତେ, ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ ସମ୍ଭବ। ତାମାନେ ଏଇ ବିନ୍ଦୁ ଦେଇକି ମୁଁ ଆହୁରି ଅନେକ ସରଳରେଖା ଅଙ୍କନ କରିପାରିବି ନା? ଯେମିତି ତୁମେମାନେ ଏବେ ଅଙ୍କନ କରୁଛ, ସେମିତି ତୁମେ ଅନେକ ଗୁଡ଼ିଏ ସରଳରେଖା ଅଙ୍କନ କରିପାରିବ ଗୋଟିଏ ବିନ୍ଦୁ ଦେଇକି। ସମସ୍ତେ ଜାଣିପାରିଲ? ତାହେଲେ ଆମେ ଆଉ କିଛି ସରଳରେଖା ଅଙ୍କନ କରିବା ଆଉ ତାର ନାମକୁ ଲେଖିବା। ଏଇଠି କେତୋଟି ଚିତ୍ର ଦେଖୁଛ? ନା, ସମସ୍ତେ ଦେଖ ଚାରୋଟି ଚିତ୍ର ଅଛି। 1, 2, 3, 4। ଦୁଇଟି ବଡ଼ ବଡ଼ ସରଳରେଖା ଅଛି ଆଉ ଦୁଇଟି ଛୋଟ ସରଳରେଖା ଅଛି। ତୁମେ ଦେଖିପାରୁଛ? ତାହେଲେ ଏଗୁଡ଼ାର ତୁମେ ନାମ ଦେବ ଆଉ ନାମକରଣ କରିକି ନିଜ ନିଜ ଖାତାରେ ଦେଖିବ। ତାହେଲେ ଆଉ ଗୋଟେ କାର୍ଯ୍ୟ କରିବା ଆମେ। ପୁଣି ପୂର୍ବ ଭଳି ଆମେ ଗୋଟିଏ କାଗଜ ପୃଷ୍ଠାରେ ସେତେବେଳେ ଆମେ ଗୋଟେ ବିନ୍ଦୁ ନେଇଥିଲେ, ଏଠି ଆମେ ଦୁଇଟି ବିନ୍ଦୁ ନେବା। ସମସ୍ତେ ଦୁଇଟି ବିନ୍ଦୁ ନେଲ? ହଁ, ଦୁଇଟି ବିନ୍ଦୁ ନିଅ। ଆଉ ସେଇ ଦୁଇଟି ବିନ୍ଦୁ ଦେଇକି ସେଠି ଯେମିତି ଆମେ ଗୋଟେ ବିନ୍ଦୁ ଦେଇକି ସରଳରେଖା ଅଙ୍କନ କରିଥିଲେ, ଏଠି ଆମେ ଦୁଇଟି ବିନ୍ଦୁ ଦେଇକି କେତୋଟି ସରଳରେଖା ଅଙ୍କନ କରିପାରିବା ଆମେ ଅଙ୍କନ କରିବା। ତ ତୁମ ନିଜ ନିଜ ଖାତାରେ ସମସ୍ତେ ସରଳରେଖା ଅଙ୍କନ କର। ଦୁଇଟି ବିନ୍ଦୁ ଦେଇକି କେତୋଟି ସରଳରେଖା ଅଙ୍କନ କରିପାରିବ? ମୁଁ ଗୋଟେ ବିନ୍ଦୁ ଦେଲି, ତା ନାଁ ଦେଇଦେଲି ଏ। ପୁଣି ଗୋଟେ ବିନ୍ଦୁ ଦେଲି, ତାର ନାଁ ଦେଲି କ'ଣ? ବି। ତେବେ ଦେଖିବା ଏ ଆଉ ବି ମଧ୍ୟ ଦେଇକି କେତୋଟି ସରଳରେଖା ହେଉଛି? ହେଇ ଆସିଗଲା ଏ ଆଉ ବି ମଧ୍ୟ ଦେଇକି ଗୋଟେ ସରଳରେଖା। ତାହେଲେ ଏ ଆଉ ବି ମଧ୍ୟ ଦେଇକି ଆଉ ସରଳରେଖା ହେଇପାରିବ କି? ଯେତୋଟି ସରଳରେଖା ତା ଉପରେ ଦେଲେ ମଧ୍ୟ ସେ ଆମକୁ ଗୋଟେ ପରିକା ଲାଗିବ। ତେଣୁ କରିକି ଆମେ ଏଇଠୁ କ'ଣ ଶିଖିବା? ନା, ଏଇ ଚିତ୍ରରେ ଆମେ ଶିଖିଲେ ଯେ ଏକ ସମତଳ ଉପରସ୍ଥ ଦୁଇଟି ଭିନ୍ନ ବିନ୍ଦୁ ଦେଇ ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ। ତୁମେମାନେ ଏଠୁ ଅଧିକ କରିପାରୁଛ କି? ନା, ଆମେ ଏଇଠୁ ଅଧିକ ଆଉ କରିପାରିବା ନାହିଁ। କେବଳ ଦୁଇଟି ବିନ୍ଦୁ ଦେଇକି ଗୋଟିଏ ହିଁ ସରଳରେଖା ଅଙ୍କନ ହେଇପାରିବ। ତୁମମାନଙ୍କ ପାଇଁ ଗୋଟେ କାମ। ଏବେ ତୁମେମାନେ କ'ଣ କରିବ? ନିଜ ଖାତାରେ ତିନୋଟି ସରଳରେଖା ଅତି କମରେ କେତୋଟି ବିନ୍ଦୁରେ ପରସ୍ପରକୁ ଛେଦ କରିବେ। ସମସ୍ତେ ତିନୋଟି ସରଳରେଖା ଅଙ୍କନ କରିବ ଆଉ ଅତି କମରେ ସେମାନେ କେତୋଟା ବିନ୍ଦୁ ଦେଇକି ସେମାନେ ଯାଇ ପାରୁଛନ୍ତି ବା ପରସ୍ପରକୁ ଛେଦ କରୁଛନ୍ତି ସମସ୍ତେ ଦେଖିବା। ସମସ୍ତେ ଅଙ୍କନ କର। କେତୋଟି ବିନ୍ଦୁ ଦେଇକି ସେମାନେ ପରସ୍ପରକୁ ଛେଦ କରିଛନ୍ତି?
ହଁ, ଦେଖ ସମସ୍ତେ କେବଳ ଅତି କମରେ ଗୋଟିଏ ବିନ୍ଦୁରେ ହିଁ ଛେଦ କରିଥିବେ। ନା ତିନୋଟି ସରଳରେଖା ଅତି କମରେ ସେମାନେ ଗୋଟିଏ ବିନ୍ଦୁରେ ହିଁ ପରସ୍ପରକୁ ଛେଦ କରିବେ। ତାହେଲେ ଏବେ ତୁମ ପାଇଁ କିଛି ଗୃହ କାର୍ଯ୍ୟ। ଆଉ ସେ ଗୃହ କାର୍ଯ୍ୟ କ'ଣ? ନା ତୁମେମାନେ କ'ଣ କରିବ? ନା 5ଟି ସରଳରେଖା ଅଙ୍କନ କରିବ। ସେମାନେ ଅତି ବେଶୀରେ କେତୋଟି ବିନ୍ଦୁରେ ପରସ୍ପରକୁ ଛେଦ କରିବେ ଚିତ୍ର ମାଧ୍ୟମରେ ଦର୍ଶେଇବ ଆଉ ନିଜ ଖାତାରେ କରିବ। ସମସ୍ତେ ନିଜ ନିଜ ଖାତାରେ ଗୃହ କାର୍ଯ୍ୟକୁ ଲେଖି ରଖ ଆଉ ସମସ୍ତେ ତାକୁ ଘରେ ଯାଇକି କରିବ। ଆଉ ସମସ୍ତେ କରିସାରିଲା ପରେ ଆସନ୍ତା ଯେଉଁ ଆମର କ୍ଲାସ୍ ହେବ ସେଇ ଶ୍ରେଣୀରେ ମୋତେ ଆସିକି ପୁଣି ଦେଖେଇବ। ପିଲାମାନେ, ଆଜି ଆମେ ଯେଉଁ ସରଳରେଖା ବିଷୟରେ ଆଲୋଚନା କଲେ ସମସ୍ତେ ବୁଝିପାରିଲ? ହଁ, ସମସ୍ତେ ବୁଝିପାରିଥିବ। ଯଦି ଆମେ ବୁଝିପାରୁଛନ୍ତି ସମସ୍ତେ, ତେବେ କ'ଣ କରିବା? ନା ମୁଁ ଯେଉଁ ଗୃହ କାର୍ଯ୍ୟଟି ତୁମମାନଙ୍କୁ ଦେଇଛି ସେଇ ଗୃହ କାର୍ଯ୍ୟକୁ ସମସ୍ତେ ନିଜ ନିଜ ଖାତାରେ କରିବା। ଆଉ ଗୃହ କାର୍ଯ୍ୟ କରିବାରେ ଯଦି କିଛି ସମସ୍ୟା ସୃଷ୍ଟି ହୁଏ ତାହେଲେ ଆମର ଯେଉଁ ଘରମାନଙ୍କରେ ଯେଉଁ ବଡ଼ ଭାଇ ଭଉଣୀମାନେ ଅଛନ୍ତି ତାଙ୍କଠାରୁ ଆମେ କିଛି ସାହାଯ୍ୟ ନେବା ଆଉ ସେ କାର୍ଯ୍ୟଟିକୁ ସମାପ୍ତ କରିବା। ଯଦି ସେଥିରେ ବି କିଛି ଅସୁବିଧା ହୁଏ ତାହେଲେ ପୁଣି ମୋତେ ତୁମେମାନେ ଆସନ୍ତା ଶ୍ରେଣୀରେ ତୁମେ ମୋତେ ପଚାରି ପାରିବ। ହେଲା, ମୁଁ ତାକୁ ପୁଣି ଥରେ ତୁମମାନଙ୍କୁ ତା ବିଷୟରେ ଭଲ ଭାବରେ କହିଦେବି। ପୁଣି ଏହିପରି ଆଗାମୀ ଅଧ୍ୟାୟରେ ମଧ୍ୟ ମୁଁ ଗୋଟେ ତୁମମାନଙ୍କ ପାଇଁ ଗୋଟେ ମଜାଦାର ଗଣିତ ପାଠ ନେଇକି ଆସିବି। ଆଜି ପାଇଁ ଆମେ ଏଇଠି ରହିବା। ଧନ୍ୟବାଦ। ଖୁସିରେ ଶିଖିବା ସମସ୍ତଙ୍କ ଅଧିକାର। ନମସ୍କାର।